सभी की तालियों के बीच प्रधानमंत्रीଙ୍କ ଯୋଗୁଁ ଓଡ଼ିଶାରେ ଆସିଛି ଡିଜିଟାଲ କ୍ରାନ୍ତି। ଯୁବବର୍ଗଙ୍କୁ ସଶକ୍ତ କରିବାରେ ପ୍ରମୁଖ ଭୂମିକା ନେବ 5G। ସାରା ଓଡ଼ିଶାକୁ ଗୋଟିଏ ପରିବାର କରିବ 5G। 5G ଯୋଗୁଁ ଆସିବ ଶିଳ୍ପ ବିପ୍ଳବ 4.0। 5G ପୂରଣ କରିବ ଗରିବ କଲ୍ୟାଣ ସ୍ୱପ୍ନ। ଭାରତୀୟମାନଙ୍କ ହେବ ଏକବିଂଶ ଶତାବ୍ଦୀ, ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତିରେ ପରିଣତ ହେବା ସେ ଦିଗରେ ଏକ ସଙ୍କେତ ମାତ୍ର। ସେହିପରି 5G କନେକ୍ଟିଭିଟି ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଉଥିବା ବେଳେ ଏହା ସାମ୍ପ୍ରତିକ ବିଶ୍ୱକୁ ପ୍ରଧାନମନ୍ତ୍ରୀଙ୍କର ଏକ ବିରାଟ ଅବଦାନ କହିଲେ ଭୁଲ ହେବ ନାହିଁ। ଆଜି ଖବରକାଗଜରେ ଓଡ଼ିଶା ବିକାଶ ପଥରେ ମୋଦିଜୀଙ୍କ 5G ରଥ ଶୀର୍ଷକ ସ୍ତମ୍ଭ ଲେଖି 5G ପୂର୍ବର ଓଡ଼ିଶା ଓ 5G ପରର ଓଡ଼ିଶା ମଧ୍ୟରେ ଲକ୍ଷ୍ମଣ ରେଖା ଟାଣିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୟ ଯେତିକି ଆଗକୁ ଯାଉଛି ବିଶ୍ୱ ମଧ୍ୟ ସେତିକି ଡିଜିଟାଇଜ୍ ହେବାର ଲାଗିଛି। ପରିସ୍ଥିତି ଏପରି ହେଲାଣି ଯେ ଆଗକୁ ହୋଇତ ଲୋକେ ଆଉ ଡିଜିଟାଲ ଅର୍ଥନୀତି ନ କହି ଯାହା ଡିଜିଟାଲ ତାହା ହିଁ ଅର୍ଥନୀତି ବୋଲି କହିବେ ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ବିଗତ ଶତାବ୍ଦୀ ଥିଲା ମେକାନିକାଲ ସ୍ପିଡର, ଆଉ ଚଳିତ ଶତାବ୍ଦୀ ହେଉଛି ଭର୍ଚୁଆଲ ସ୍ପିଡର ଶତାବ୍ଦୀ। ଏକଥା ପ୍ରମାଣ ପାଇଁ ନିଜେ ଗହଳିରୁ ବର୍ତ୍ତିବା ପାଇଁ ଅଟୋରେ ଯାତ୍ରା ଏବଂ ପରେ ଶିବସୋନକର ନାମକ ଅଟୋ ଡ୍ରାଇଭରକୁ ଡିଜିଟାଲ ମୋଡ୍ରେ ପେମେଣ୍ଟ କରିବାର ସତ୍ୟ କାହାଣୀ ବଖାଣି ବେଶ ଚମତ୍କୃତ ଢଙ୍ଗରେ ଡିଜିଟାଲ ଇଣ୍ଡିଆର ଅବତାରଣା କରିଛନ୍ତି ଧର୍ମେନ୍ଦ୍ର। 5G କେବଳ ଏକ ବୈଷୟିକ ପରିବର୍ତ୍ତନ ନୁହେଁ, 5G ହେଉଛି ଡିଜିଟାଲ ବିଶ୍ୱର ଏକ ସୁଦୃଢ଼ ଭିତ୍ତିଭୂମି ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ଅନେକ ଦଶନ୍ଧି ଧରି କେନ୍ଦ୍ରରେ ରାଜ କରୁଥିବା ଶାସକ ଦଳମାନେ ଓଡ଼ିଶାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଷ୍ଟେଟ୍ ଭାବେ ଧରି ନେଇଥିଲେ। ଦଶନ୍ଧି ଦଶନ୍ଧିର ଉପେକ୍ଷା ଓ ଅବହେଳା ଯୋଗୁଁ ମୋବାଇଲ୍ ସେବା କ୍ଷେତ୍ରର ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ବହୁ ପଛରେ ପଡ଼ି ରହିଥିଲା, ଯେଉଁଥିପାଇଁ ଓଡ଼ିଶାରେ 6,099 ଗାଁ ଗତ ବର୍ଷ ଯାଏ ମୋବାଇଲ୍ ସେବା ପାଇପାରୁନଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ସାରିଛନ୍ତି। ଏହି କ୍ରମରେ ଭାରତର ଅନ୍ୟ ବହୁ ରାଜ୍ୟ ପୂର୍ବରୁ ଓଡ଼ିଶାରେ ଏବେ 5G ସେବା। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟି ଓ ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଚେଷ୍ଟାରେ 2022 ଓଡ଼ିଶାକୁ 3,219 କୋଟି ବ୍ୟୟରେ 3,933 ମୋବାଇଲ୍ ଟାୱାର ପ୍ରତିଷ୍ଠା ଆରମ୍ଭ କରାଯାଇଥିଲା। ପରେ USOF LWE ଫେଜ୍ 2 ଓଡ଼ିଶାକୁ ଅତିରିକ୍ତ 483 ଟାୱାର ଓଡ଼ିଶାର ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ଥାପନା କରାଯାଉଛି। ଏହି କ୍ରମରେ ଓଡ଼ିଶାର 6,199 ସେବାପ୍ରାପ୍ତ ଗାଁରୁ 4,413 ଗାଁକୁ ମୋବାଇଲ୍ ସେବା ପହଞ୍ଚାଇ ଦିଆଯାଇସାରିଲାଣି ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ସେହିପରି ଭାରତ ନେଟ୍ ବ୍ୟବସ୍ଥା, ୱାଇଫାଇ ହଟ୍ସ୍ପଟ୍ ସ୍ଥାପନ ଜୋରସୋରରେ ଚାଲିଥିବା ମଧ୍ୟ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। ଦୂର ଓ ଦୁର୍ଗମ ଅଞ୍ଚଳଗୁଡ଼ିକରେ ମୋବାଇଲ୍ ସେବା କେବଳ ମୋବାଇଲ୍ ସମ୍ପର୍କ ସୃଷ୍ଟି କରିବା ଲକ୍ଷ୍ୟ ନେଇ ନୁହେଁ, ବରଂ ସେହି ଅଞ୍ଚଳଗୁଡ଼ିକୁ ପ୍ରଶସ୍ତି ଓ ପ୍ରଗତିର ପଥ ଉନ୍ମୋଚନ କରିବା ଲକ୍ଷ୍ୟ ନେଇ କରାଯାଉଛି। ଆମ ରାଜ୍ୟ ତଥା ଦେଶର ସମସ୍ତ ଗାଁଗଣ୍ଡା, ଜଙ୍ଗଲ, ଟାପୁ, ହ୍ରଦ, ଦ୍ୱୀପ ଓ ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ସିଧା ଯୋଗସୂତ୍ର। ଗରିବ କଲ୍ୟାଣର ଲକ୍ଷ୍ୟ ନେଇ ଚାଲୁଥିବା ମୋଦି ସମସ୍ତ ସରକାରୀ ଯୋଜନାଗୁଡ଼ିକୁ ଇଣ୍ଟରନେଟ୍ ମାଧ୍ୟମରେ ଲୋକପ୍ରିୟ ଓ ଲୋକାଦୃତ କରିପାରିଛନ୍ତି। କମନ୍ ସର୍ଭିସ୍ ସେଣ୍ଟର ଏକ ବିସ୍ତୃତ ନେଟୱାର୍କ ଗରିବମାନଙ୍କୁ, ବିଶେଷ କରି ଦୁର୍ଗମ ଅଞ୍ଚଳର ଅଧିବାସୀଙ୍କୁ ବରଦାନ ସଦୃଶ ହେବ। ଫସଲ ବୀମା ପଞ୍ଜୀକରଣ, PME ନାମାଙ୍କନ, ପେନ୍ସନ୍ ପଞ୍ଜୀକରଣ, ଇ ଶ୍ରମ ଏବଂ ଜାତୀୟ କ୍ୟାରିୟର ସେବା ପଞ୍ଜୀକରଣ ଭଳି ଲୋକାଭିମୁଖୀ କାର୍ଯ୍ୟ ଆହୁରି ଅଧିକ ସୁରୁଖୁରୁ ହେବ। ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଞ୍ଚଳରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଚ୍ଚମାନର ସୁଲଭ ଶିକ୍ଷା ପ୍ରଦାନ କରିବାକୁ ମୋଦି ସରକାରଙ୍କର ଏକ ବିରାଟ ଲକ୍ଷ୍ୟ ରହିଛି। 5G ଏ ଦିଗରେ ଏକ ଗେମ୍ ଚେଞ୍ଜର ହୋଇପାରିବ। 5G ଭର୍ଚୁଆଲ ଶ୍ରେଣୀଗୃହ, ଲାଇବ୍ରେରୀ, ଭର୍ଚୁଆଲ ଲ୍ୟାବ୍ ଏବଂ ରିମୋଟ୍ ନିୟନ୍ତ୍ରିତ ଲ୍ୟାବ୍ ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ ନୂଆ ଦିଗନ୍ତ ପ୍ରଦାନ କରିବ। ଡିଜିଟାଲ ଡିଭାଇଡ୍କୁ ଦୂର କରିବାରେ 5G ହିଁ ସହାୟକ ହେବ। ସୁଗମ ହେଉ କି ଦୁର୍ଗମ, ଓଡ଼ିଶାର କୌଣସି ଅଞ୍ଚଳର ଛାତ୍ରଛାତ୍ରୀ ଆଉ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହୋଇ ରହିବେ ନାହିଁ। ପ୍ରତ୍ୟେକ ବିଦ୍ୟାର୍ଥୀ ନିଜ ଘର ତଥା ଶିକ୍ଷାନୁଷ୍ଠାନ ରହି ଦେଶ ତଥା ବିଶ୍ୱର ଟପ୍ କମ୍ପାନୀଗୁଡ଼ିକରେ ଭର୍ଚୁଆଲ ଇଣ୍ଟର୍ଣ୍ଣସିପ୍ କରିପାରିବେ। ଅସଂଖ୍ୟ ଡାଟାକୁ ରିଅଲ ଟାଇମ୍ରେ ବିଶ୍ଳେଷଣ କରି ଗବେଷଣାର ମାନକୁ ବଢ଼ାଇ ପାରିବେ ଏବଂ ସ୍ୱୟଂ ପୋର୍ଟାଲରୁ ମନ ମୁତାବକ ଆଡଭାନ୍ସ କୋର୍ସ ମଧ୍ୟ କରିପାରିବେ।
ଆସନ୍ତା 5 ବର୍ଷ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଅବଧିରେ ହିଁ 5G ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ ଆଉ ଓଡ଼ିଶା ପାଇଁ ଏହା ଆହୁରି ଅଧିକ ଗୁରୁତ୍ୱ ବହନ କରିବ, କାରଣ 5G ଜରିଆରେ ହିଁ ଓଡ଼ିଶା ନିଜର ଡିଜିଟାଲ ତଥା ଟେକ୍ନୋଲୋଜିକାଲ ଗ୍ୟାପ୍କୁ ଅତିକ୍ରମ କରାଯାଇପାରିବ, ଦେଶର ଅନ୍ୟ ଆଗୁଆ ରାଜ୍ୟଗୁଡ଼ିକ ସାଙ୍ଗେ ସମକକ୍ଷ ହୋଇପାରିବ। ଶିକ୍ଷା ସାଙ୍ଗକୁ ଦକ୍ଷତା ବିକାଶ, ନିଯୁକ୍ତି ଏପରିକି ଆତ୍ମନିର୍ଭରଶୀଳତାରେ ଓଡ଼ିଶା ଆଶାଠାରୁ ବେଶୀ ସଫଳତା ସାଉଁଟି ପାରିବ। ରାୟଗଡ଼ା ଭଳି ଆକାଂକ୍ଷୀ ଜିଲ୍ଲାର ଅପହଞ୍ଚ ଇଲାକାର ଜଣେ ଜନଜାତି ଅଧିବାସୀଙ୍କୁ ମଧ୍ୟ ଗୋଟିଏ କ୍ଲିକ୍ରେ ସାରା ପୃଥିବୀର ଯେକୌଣସି ସ୍ଥାନର ଯେକୌଣସି ବ୍ୟକ୍ତି, ସଂସ୍ଥା ଅବା ସମୁଦାୟକୁ ସମ୍ପର୍କ ସ୍ଥାପନ କରିବାର ସୁଯୋଗ ମିଳିପାରିବ। ଏହା ହିଁ ହେବ ଓଡ଼ିଶା ବିକାଶର ପ୍ରକୃତ ମଡେଲ। 2014ରେ ମାତ୍ର 6 କୋଟି ବ୍ରଡ୍ବ୍ୟାଣ୍ଡ ୟୁଜର ଥିଲେ, ଯାହା ଆଜି ବୃଦ୍ଧି ପାଇ 80 କୋଟିରୁ ଅଧିକ ହୋଇସାରିଛି। ସେପରି 2014ରେ ଦେଶରେ ମାତ୍ର 25 କୋଟି ଇଣ୍ଟରନେଟ୍ ସଂଯୋଗ ଥିଲା, ଆଜି ଏହି ସଂଖ୍ୟା ପାଖାପାଖି 85 କୋଟି। 2G, 3G, 4G ଲଞ୍ଚ ସମୟରେ ଭାରତ ଟେକ୍ନୋଲୋଜି କ୍ଷେତ୍ରରେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା, କିନ୍ତୁ 5G କ୍ଷେତ୍ରରେ ଆମେ ଆତ୍ମନିର୍ଭରତାର ପ୍ରମାଣ ଦେଇ ନୂଆ ଇତିହାସ ରଚିଛୁ। ଭାରତ ସରକାର ଡିଜିଟାଲ ପେମେଣ୍ଟ ମାର୍କକୁ ସରଳ କରିବା ସାଙ୍ଗକୁ ଆପ୍ ମାଧ୍ୟମରେ ସିଟିଜେନ୍ ସେଣ୍ଟ୍ରିକ୍ ଡେଲିଭରି ବ୍ୟବସ୍ଥାର ପ୍ରସାର କରୁଛନ୍ତି। ଟେକ୍ନୋଲୋଜି ଆଜି ଗଣତାନ୍ତ୍ରିକ ହୋଇଛି। ବିଶ୍ୱର ସର୍ବବୃହତ ଗଣତନ୍ତ୍ରକୁ 5G ବଳରେ ଏକ ବିଶାଳ ଡିଜିଟାଲ ଗଣତନ୍ତ୍ରରେ ରୂପାନ୍ତରିତ କରିବାର ପ୍ରକ୍ରିୟା ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇସାରିଛି। ତେବେ ଖାଲି ଏତିକି ନୁହେଁ, ସ୍ୱାସ୍ଥ୍ୟ, ପଶୁପାଳନ ପରି କ୍ଷେତ୍ର ମଧ୍ୟ 5G ସେବା ଦ୍ୱାରା ବିକାଶର ଶିଖର ଛୁଇଁବ। ମୋଟାମୋଟି ଓଡ଼ିଶାରେ 5G ସେବାର ପ୍ରଚଳନ ଓଡ଼ିଶା ବିକାଶରେ ନୂଆ ଏକ ଅଧ୍ୟାୟ ଲେଖିବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।